ବଡ଼ ଦୁଃଖର ବିଷୟ, ଏମିତି ଭାରତ ବର୍ଷ କେବେ ଘଟିନଥିଲା। ସ୍କୁଲ ଗୁଡ଼ା ହାଫ୍ ଓଳି ବନ୍ଦ, ଅଫିସ ବନ୍ଦ, ଦୋକାନ ବନ୍ଦ। ଖଟିକିଆ କେଉଁଠି ଗୋଟେ ମୁଲିଆଟେ ପାନ ଦୋକାନଟେ ଦେଇଥିଲା, ଇଟିଲି ବିକ୍ରି କରୁଥିଲା, ପୁରୀ ଘୁଗୁନି ବିକ୍ରି କରୁଥିଲା, ବରା ପକୋଡ଼ି ବିକ୍ରି କରୁଥିଲା, ଲୋକେ ପାଉଥିଲେ। ସାଇକେଲ ରିପେୟାର କରୁଥିଲା, ଗୋଚିଟାକୁ ବି ବସି ପାଇବାକୁ ସୁଯୋଗ ଦିଆଗଲାନି। ଟୋଟାଲ ବନ୍ଦ 3 ଦିନ ହେଇଗଲା। 2 ଲକ୍ଷ ଲୋକ ଭୁବନେଶ୍ୱରର। ଆଉ ତମେ ସଚିବାଳୟ, ଗଭର୍ଣ୍ଣର ହାଉସ୍ ବନ୍ଦ କଲ, ଭଲ କଥା। କିନ୍ତୁ ଚାରିଆଡ଼େ ଓଲଟନ୍, ବରଗଡ଼, ନଗିଜାଗର, ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା, ଜାଗମରା, ୟୁନିଟ୍ 3, ୟୁନିଟ୍ 4, ଯେଉଁ ଅଞ୍ଚଳରୁ ମୋଦି ଯିବେନି, ସବୁ ଦୋକାନ ବନ୍ଦ। ଅତି ଲଜ୍ଜା, ଅତି ଘୃଣା ଲାଗୁଛି। ମୋଦି, ତମ ଗୋଟେ ଚା ବାଲାର ପୁଅ, ସବୁ ଚା ଦୋକାନ ବନ୍ଦ, ଏଇଠି ବନ୍ଦ। ହଁ, କ'ଣ କରିଛ ଓଡ଼ିଶାର ବିକାଶ? କାଲି କହିଛ ଭାରତ ବର୍ଷ ନୁହଁ, ପୃଥିବୀର ସର୍ବାଙ୍ଗୀନ ଉନ୍ନତି ହବ ଓଡ଼ିଶା। ଏ ଛାଡ଼େ, ପୃଥିବୀ ଦେଖିଛ? ଏଇନା ଆମ ପଇସାରେ ବୁଲି ଯାଉଛ ମୋଦି, ଚାରିଆଡ଼େ ବୁଲି ଯାଅ। ତମେ ଆଗ ଆମକୁ 20 ଏମ୍ପି ନେଇ ପ୍ରଧାନମନ୍ତ୍ରୀ ହେଇଛ ଅଛ, ଆଜି ପ୍ରେସ୍ ମିଟ୍ରେ କୁହ, ମହାନଦୀ ପାଣି ଛତିଶଗଡ଼ ବନ୍ଦ ହେଇକି ରଖିଲା, ଆମ ନଦୀ ସବୁ ଶୁଖିଲା। ତଳେ 20,000 କୋଟି ଟଙ୍କା ଦିଅ, ସ୍ପେଶାଲ ପ୍ୟାକେଜ ମନି, ତଳେ ମହାନଦୀରେ ବନ୍ଧ ପଡ଼ିବ। ଦ୍ୱିତୀୟ, ଏ ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା, ଇଲେକ୍ଟ୍ରିକ୍, ପିଇବା ପାଣି ପାଇଁ। ଖଣ୍ଡିଆ ଘରେ ଅଛନ୍ତି, ଘର ନାହିଁ, ଦ୍ୱାର ନାହିଁ, ଚାଳ ନାହିଁ। ଏ ଗରିବ ଲୋକଙ୍କ ପାଇଁ 20,000 କୋଟି ଟଙ୍କା ଦିଅ। ଗାଁ ଗହଳିରେ, ସହରରେ ଝୁପୁଡ଼ି, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକମାନେ ଘର ପାଇବେ। ଘର ଦିଅ, ଆବାସ ଯୋଜନା, ଇଲେକ୍ଟ୍ରିକ୍ ଦିଅ, ପିଇବା ପାଣି ଦିଅ। ଆଉ 20,000 କୋଟି ଦିଅ ଓଡ଼ିଶାର ବିକାଶ ପାଇଁ। ତାହେଲେ ଆମେ ଜାଣିବୁ, ଯଦି 80,000 କୋଟି ଟଙ୍କା ଓଡ଼ିଶାକୁ ଦେଲ ସ୍ପେଶାଲ ପ୍ୟାକେଜ, ଯେଉଁ 20 ଏମ୍ପି ନେଇ ପ୍ରଧାନମନ୍ତ୍ରୀ ହେଇଛ, ତାର ମୂଲ୍ୟ ରହିବ। ଭାଷଣ ଦେଇ ଚାଲି ଯାଅନି। ଆଜି ଯିବା ପୂର୍ବରୁ ପ୍ରେସରେ କୁହ, ମହାନଦୀ ବନ୍ଧ ପାଇଁ 20,000, ଆବାସ ଯୋଜନା, ଇଲେକ୍ଟ୍ରିକ୍, ଗରିବ ଲୋକଙ୍କ ପାଇଁ ପିଇବା ପାଣି 20,000 ଟଙ୍କା ଏବଂ ପୋଲାଭରମ ବନ୍ଦ କର, ସେପଟେ ବନ୍ଧ ପକାଅ। ତାହେଲେ ଓଡ଼ିଶାବାସୀ ଆଶ୍ୱସ୍ତ ପାଇବେ, ସୁବିଧା ପାଇବେ। 372 ଗାଁ ବୁଡ଼ି ବସି ବୁଡ଼ିଆକୁ ବସିଲାଣି। ପୋଲାଭରମ ବନ୍ଦ କର, ତାହେଲେ ଆମେ ଜାଣିବୁ କିଛି ମୋଦି ଓଡ଼ିଶା ପାଇଁ କଲେ।